ନିରାକାର ସାହୁ ଦିନେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ବିବାହ ହେବା ପରେ ଦୁଇ କନ୍ୟା ସନ୍ତାନର ବାପା ମଧ୍ୟ ହେଲେ। ହଠାତ୍ ତାଙ୍କ ପରିବାରକୁ ମାଡ଼ି ଆସିଲା ଦୁଃଖର କଳାବାଦଲ। ରୋଗରେ ପୀଡ଼ିତ ହୋଇ ମାନସିକ ଭାରସାମ୍ୟ ହରାଇ ବିକାରଗ୍ରସ୍ତ ହେଲେ। ନିରାକାରଙ୍କୁ ଭଲ କରିବା ପାଇଁ ପରିବାର ଲୋକେ ଧାର କରଜ କରି କଟକ ଓ ରାଞ୍ଚିରେ ଚିକିତ୍ସା କରାଇଥିଲେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ଭଲ ହୋଇପାରିନଥିଲେ। ଭଲ ଲୋକ ଥିଲେ, ବାହାର ବର୍ଷେ ପରେ ତାଙ୍କର ହଠାତ୍ ଏମିତି ମୁଣ୍ଡ ବିଚଳିତ କଲା। ମାର ଧର ହେଣେ ଦୁନିଆ କଲେ, ଆଉ ଗାଁରେ ଯାଇ ବୁଲିଲେ, ଆଉ ଗାଁରେ ବି ଲୋକଙ୍କୁ ମାରଧର ବି କଲେ, ଘର ବି ହଇରାଣ ଆମକୁ ସବୁ କଲେ। ଆଉ ତା'ପରେ ନେଇଗନୁ କେଉଁଠି, କଟକ। କଟକ ନେଇକି କରେଣ୍ଟ ଫରେଣ୍ଟ ଦେଇକି ସେଠି ଭଲ କରି 15 ଦିନ ଲେଖେ ରଖିକି ଆଣିନୁ। ଘରେ ଆସି ପହଞ୍ଚେ, ପୁଣି ମେଡ଼ିସିନ୍ ଖାଇଦେବୁ, କିନ୍ତୁ ତା ଭିତରେ ପୁଣି ବାହାରିବ। ଏମିତି 3 ଥର କଟକ ନେଲୁ, ତା'ର କଟକରେ ବି ଭଲ ହେଲେନି। ତା'ପରେ କ'ଣ କରୁ, ପୁଣି ରାଞ୍ଚି ନିଆଗଲା। ରାଞ୍ଚି 3 ଥର ନିଆଗଲା, ସେଠି ଭଲ ହେଉଛନ୍ତି, ମାସେ ରଖିଦେଉଛନ୍ତି, ପଠାଇ ଦେଉଛନ୍ତି, ସେଠି ଭଲ ହେଉଛନ୍ତି। ଏଠିକି ଆସିଲା ପୁଣି ଯେଉଁ କଥା ସେ କଥା ପୁଣି। ତା'ପରେ କ'ଣ କରୁ, ଗାଁରେ ବି ଦୁନିଆ ହଇରାଣ ଲୋକମାନଙ୍କୁ କରୁଛନ୍ତି, ଘରେ ବି ଆମକୁ ମାଆ ଛୁଆଙ୍କୁ ବି ରଖିଦେଉନାହାନ୍ତି, ମାରଧର କରୁଛନ୍ତି। ତେଣୁକରି ଗୋଟେ ଘର କରିକି ରଖିଦେନୁ, ବାଇରେ ଗୋଟେ ଘର କରିକି। ସରକାରଙ୍କୁ ନିବେଦନ ଯେ ମୋ ସ୍ୱାମୀକି ନେଇକି ଟିକିଏ ଭଲ କରନ୍ତୁ, ଆଉ କେମିତି କ'ଣ ଚଳିମୁ ଆମେ 2ଟା ଝିଅ ମୋର। ଆଉ ଜିଲ୍ଲାପାଳ ପାଖକୁ ବି ଯାଇଥିଲି, ତାଙ୍କୁ ବି ଅନୁରୋଧ କରିଥିଲି, ଏବେ ବି ଅନୁରୋଧ କରୁଛି, ଟିକିଏ ତାଙ୍କୁ ନେଇକି ଭଲ କରିଦିଅନ୍ତୁ। 15-16 ବର୍ଷ ହେଲା ଏଇଭଳିଆ ଘଟଣା, ବହୁତ ପଇସା ଖର୍ଚ୍ଚ କରୁଛୁ, ଆଉ ଡାକ୍ତର କଟକ ନେଇଛୁ, ବାଲେଶ୍ୱର ନେଇଛୁ, ଆଉ ତାପରେ ହେଉଛି ଠାକୁର ମଙ୍ଗଳା ଯିଏ ଯାହା ଯେଇଟି ବରାତ କଲା ତାକୁ ସବୁ ପୂଜା ପଟଳ କନୁ, ସେଥିରେ ବି ଗୁଡ଼ାଏ ଟଙ୍କା ଗଲା। ଲାଷ୍ଟରେ ବସିଥିନୁ, ପୁଣି ଆମକୁ କହିଲେ ରାଞ୍ଚିକି ନେଇତେ ନା, ସେ ରାଞ୍ଚିକି ନେନୁ। ରାଞ୍ଚିର ହେଉଛି ରହିଲା 2 ମାସ, 2 ମାସ ପରେ ସେ ତାଙ୍କର ଏଲାଉ ନାହିଁ ଆଉ ବେଶୀ ଦିନ ରଖିବେ, ମାନେ ଭଲ ରଙ୍ଗ କଥାବାର୍ତ୍ତା କଲା ସେ କାଟିଦେଲେ। ତା'ପରେ ପୁଣି ଆସି ଘର କତିର ସେଇଭଳି ହେଲା, ପୁଣି ଯାଇକି ରହିଲା ମାସେ, ଆଉ ପଛଥର ପୁଣି ଯେଉଁ ମାସେ ଯାଇକି ରହିଲା ତାକୁ ରଖିଲେନି, ଜବରଦସ୍ତ କରି ରଖିଦେଲେ। ସେ ତାଙ୍କର ଷ୍ଟାମ୍ପ ବାଡ଼େଇ ପଠାଇଦେଲେ, ପଠାଇଦେଲା ପରେ ମେଡ଼ିସିନ୍ ଆସିକି ଖାଇଲା, ଯେତିକି ଦିନ ମେଡ଼ିସିନ୍ ଖାଇଲା ସେତିକି ଦିନ ଭଲ, ତା'ପରେ ଯେ କଥାକୁ ସେ କଥା। ମୋର କିଛି ଦରକାର ନାହିଁ, ମୋ ଛୁଆକୁ ଯେବେ ନେଇକି ଟିକିଏ ସୁରକ୍ଷା ଦେବେ, ଭଲ ଯତ୍ନରେ ରଖିବେ, ସେ ଭଲ ହେବା ପାଇଁ, ସେତିକି ମୁଁ ଖୁସି। ମୋର ସେ ସାହାଯ୍ୟ ସହିତ ମୁଁ ଚାହୁଁନି, କିନ୍ତୁ ତା'ର ଝିଅ 2ଟା, କିନ୍ତୁ ସେ ଚଳିବେ କେମିତି, ଝିଅ 2ଟା ସ୍ତ୍ରୀ ତାଙ୍କୁ କିଏ ଚଳେଇବ, ସେ ଯେବେ ଭଲ ହେବ ସିନା ତା ଛୁଆ ପିଲାଙ୍କୁ ସେ ଦେଖିବ। ଗାଁ ଲୋକଙ୍କୁ ମାରିବା ସହ ଘରେ ଥିବା ଜିନିଷପତ୍ରକୁ ଭାଙ୍ଗିବାକୁ ଲାଗିଲେ, ତେଣୁ ପରିବାର ଲୋକେ ବାଧ୍ୟ ହୋଇ ନିରାକାରଙ୍କୁ ଏକ ବନ୍ଦ କୋଠରୀରେ ରଖିଛନ୍ତି। ସେବେଠାରୁ ସେ ବାହାରକୁ ଆସିନାହାନ୍ତି, ତାଙ୍କୁ ବନ୍ଦୀ ଭାବେ ରଖାଯାଇ ତାଙ୍କୁ ଖାଇବା ପିଇବା ପାଇଁ ଦିଆଯାଉଛି। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଚିକିତ୍ସା କରାଇ ଭଲ କରିବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। ଖାଲି ତ ଏଇରକମ ବୁଲାବୁଲି ବକାବକି ହେଇକି କାହାକୁ ମାର ଧର ଫିଙ୍ଗା ଫିଙ୍ଗି ଭଙ୍ଗା ତୁଟା ଦୁନିଆ ଝମେଲା କରି କରିକି ତ ଲାଷ୍ଟକୁ ଏଇ ନେଲେ ଡାକ୍ତରଖାନା, ରାଞ୍ଚି 2-3 ଥର ପଠାଇଲେ, ଆଉ କଟକ ବାଲେଶ୍ୱର ସବୁଆଡ଼େ ନେଇ ନେଇକି ନିଶ୍ଚାର ହେଇକି ଗୋଟେ ଘର ନାଇ ଦେଇଛନ୍ତି। ଆଉ କି ତାକୁ ନେଇକି କେଣେ ଭର୍ତ୍ତି କରିକି ଭଲ ହେଲା କରିଦେନି ନା, ଝିଅ 2000 ଟା ତାହେଲେ ଯାହା ହୁଅନ୍ତା। ପରିବାର ପକ୍ଷରୁ ଜିଲ୍ଲାପାଳ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ନିରାକାରଙ୍କୁ ପ୍ରୋତ୍ସାହନ ତରଫରୁ କୌଣସି ସହଯୋଗ ସହାୟତା ମିଳିପାରିନାହିଁ। କେବେ ସରକାର ମାନସିକ ବିକାରଗ୍ରସ୍ତ ମଣିଷ ନିରାକାରଙ୍କୁ ଚିକିତ୍ସା କରାଇ ସୁସ୍ଥ କରାଉଛନ୍ତି ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସହରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।